ସପ୍ତାହ ଯାକ ଯେଉଁ ପିଲାମାନଙ୍କୁ ଖଟରୁ ଠେଲି ଠେଲି ଉଠାଇବାକୁ ହୁଏ ସେଇ ପିଲାଙ୍କର ରବିବାର ଆପେ ଆପେ ଆଖି ଖୋଲିଯାଏ। କାହିଁକି ନା ରବିବାର ମାନେ ଭାତ ମାଂସ। ଭାତ ମାଂସ ହେଉଛି ଓଡ଼ିଆ ପରିବାରମାନଙ୍କ ପାଇଁ ସଣ୍ଡେ ପ୍ରଥା। ସମସ୍ତ ପରିବାର ଏକାଠି ବସି ଖାଇବାର ଗୋଟେ ସୁଯୋଗ। ଅନ୍ୟ ଦିନ ପାଞ୍ଚ ଛଅ ପ୍ରକାର ଖାଇବା ରନ୍ଧା ନହେଲେ ହୁଏନି, କିନ୍ତୁ ରବିବାରକୁ ଖାଲି ମାଂସ ଭାତ ଆଉ ଗୋଟେ ସାଲାଡ଼ ହେଲେ ଜମିଯାଏ। ଦିନ ଆରମ୍ଭ ହୁଏ ରଙ୍ଗୋଲି ଟିଭି ପ୍ରୋଗ୍ରାମରୁ। ଚାଦର ଭିତରୁ ମୁଣ୍ଡ ବାହାର କରି ପିଲା ସବୁ ଗୀତ ଗୁଡ଼ିକ ଗୁଣୁଗୁଣୁ କରି ଗାଆନ୍ତି। ଆଠଟା ପାଖାପାଖି ସବୁ ଯାଇକି ରୋଷେଇ ଘରେ ହାଜର, ଦେଖିବାକୁ ମାଂସ ଆସିଲା ନା ନାହିଁ। ମାଂସ ଦେଖି ପିଲା ପଚାରିବା ଆରମ୍ଭ କରିବେ, ଆଜି କେତେ କେଜି ଆସିଛି, ହାଡ଼ ପିସ୍ ଅଛି ନା ନାହିଁ, କଲିଜା ଦେଇଛି ତ। ସବୁ ପ୍ରଶ୍ନର ଉତ୍ତର ପାଇଲା ପରେ ପୁଣି ଯାଇକି ସେ ଟିଭି ସାମ୍ନାରେ ବସି ପଡ଼ିବେ। ବୋଉ ଆଉ ଆମେ ମାଂସ ରନ୍ଧା ଆରମ୍ଭ କରୁ। ପିଲା ସବୁ ଅପେକ୍ଷା କରିଥିବେ କେତେବେଳେ ମାଂସଟା କଷି ହେଲେ ବୋଉ ସେମାନଙ୍କୁ ଟିକେ ଚାଖିବାକୁ ଦେବେ। ଲୁଣି ହେଇନି ତ, ବୋଉ ପଚାରିବେ। ପିଲା ଯିଏ ଯାହାର ମନ୍ତବ୍ୟ ଦେବାକୁ ଲାଗିଯିବେ। ବୋଉ କହିବେ, ହାଟ୍, ଅତି ଦୁଷ୍ଟ ପିଲା, ଯା ସବୁ ପାଠ ପଢ଼ିବାକୁ। ଇଆଡ଼େ ଖାତା ବହି ଖୋଲା ହେଇଥାଏ, କିନ୍ତୁ ପିଲାଙ୍କ ମନ ରୋଷେଇ ଘରେ ଲାଗିଥାଏ। ଇଆଡ଼େ ଅଙ୍କ ଭୁଲ ହେଇଯାଉ ପଛେ ପ୍ରେସର କୁକର ହୁଇସିଲ୍ ଗଣା ଠିକ୍ ଚାଲିଥାଏ। ଘରୁଆ ମାଂସ ତରକାରୀର ଖାସ କଥା ହେଉଛି ପତଳା ଝୋଳ ଓ ଆଳୁ। ଆଳୁ ଛଡ଼ା ମାଂସ କଳ୍ପନା କରି ହୁଏନି। ମାଂସରେ ପାଣି ପଡ଼ି ପ୍ରେସର କୁକର ଢାଙ୍କୁଣି ଲାଗିଲେ ଆରମ୍ଭ ହୁଏ ଧୈର୍ଯ୍ୟର ପରୀକ୍ଷା। ପିଲା ସିଆଡ଼ୁ ଦଶ ଥର ପାଟି କରୁଥିବେ, ଆଉ କେତେ ଡେରି, ପ୍ରେସର ଛାଡ଼ିଲା, ଭାରି ଭୋକ ଲାଗିଲାଣି। ପିଲା ସବୁ ପାଠ ଆଉ ଚାକିରି ପାଇଁ ଓଡ଼ିଶା ବାହାରକୁ ଗଲା ପରେ ସେଇ ସଣ୍ଡେ ମାଂସ ପ୍ରଥା ଶେଷ ହେଲା। କିନ୍ତୁ ଗତ ତିନି ଚାରି ମାସ ହେଲାଣି ସେମାନେ ଘରୁ ରହି କାମ କରୁଛନ୍ତି, ତେଣୁ ସେ ପୁରୁଣା ଦିନ ଫେରି ଆସିଲା ଭଳିଆ ଲାଗୁଛି। ଏବେ ପ୍ରତ୍ୟେକ ରବିବାର ଭାତ ମାଂସ ଆଉ ବୋଉଙ୍କ ସ୍ମୃତିରେ ପରିପୂର୍ଣ୍ଣ।